अधिक ଯୌତୁକ ଦାବି କରି 8 ମାସର ଗର୍ଭବତୀ ମହିଳାଙ୍କୁ ଶାଶୁଘର ଲୋକମାନେ ପିଟି ପିଟି ମାରି ଦେଇଥିବା ମୃତ ମହିଳାଙ୍କ ବାପଘର ଲୋକମାନେ ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତ 2025 ମସିହା ଏପ୍ରିଲ 20 ତାରିଖରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବ୍ରାହ୍ମଣୀ ଗ୍ରାମର ଦାମୋଦର ମିଶ୍ର ନିଜ ଝିଅ ରୁନୁ ମିଶ୍ରଙ୍କୁ ଜାଲୋଇ ଗ୍ରାମର ଲିକୁନ ପାଣିଗ୍ରାହୀଙ୍କୁ ବିବାହ ଦେଇଥିଲେ। ତେବେ ବିବାହ ପରେ ରୁନୁ ମିଶ୍ର ସ୍ୱାମୀଙ୍କ ପରିବାର ସହ ସୁବର୍ଣ୍ଣପୁର ସହରର ରାମକୃଷ୍ଣ ନଗରରେ ଭଡ଼ାରେ ରହୁଥିଲେ। ଏପଟେ ବିବାହ ସମୟରେ ରୁନୁଙ୍କ ଶାଶୁଘର ଲୋକମାନେ 5 ଲକ୍ଷ ଟଙ୍କା ଯୌତୁକ ମାଗିଥିଲେ। ତେଣୁ ବିବାହ ପରଦିନ ରୁନୁଙ୍କ ବାପା ଦାମୋଦର 1 ଲକ୍ଷ ଟଙ୍କା ଫୋନପେ ମାଧ୍ୟମରେ ଦେଇଥିଲେ। ଏହାପରେ ପୁଣି 2 ଲକ୍ଷ ଟଙ୍କା ରୁନୁଙ୍କ ଶାଶୁଘରକୁ ଯାଇ ତାଙ୍କ ବାପା ଦେଇଥିବା ସୂଚନା ମିଳିଛି, ଯାହାକି 3 ଲକ୍ଷ ଟଙ୍କା ଦେଇଥିବା ବେଳେ ବାକି 2 ଲକ୍ଷ ଟଙ୍କା ଝିଅର ବାପା ଦେଇପାରିନଥିଲେ। ଯେଉଁଥିପାଇଁ ପୂର୍ବରୁ ଅନେକ ଥର ଝିଅକୁ ମାରପିଟ କରାଯାଇଥିବା ଝିଅର ବାପା ଦାମୋଦର ମିଶ୍ର ଏତଲାରେ ଉଲ୍ଲେଖ କରିଛନ୍ତି। ଆଉ ଝିଅକୁ ଯୌତୁକ ପାଇଁ ଶାଶୁଘର ଲୋକମାନେ ପିଟି ପିଟି ମାରି ଦେଇଥିବା ବାପା ଦାମୋଦର ସୁବର୍ଣ୍ଣପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। सुवर्णपुर जिला प्रतिनिधि पीतांबर महापात्र रिपोर्ट कोणार्क लाइव।